କୋରାପୁଟ ପୌର ପରିଷଦ 12 ନମ୍ବର ୱାର୍ଡର କାଉନସିଲର ଭାବେ ବିଜେଡ଼ିର ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ମହାପାତ୍ର ବିଜୟୀ ହୋଇଛନ୍ତି। ପ୍ରଫୁଲ୍ଲ ପ୍ରଥମେ ୱାର୍ଡର ଶିବ ମନ୍ଦିର ପୂଜା କରିବା ସହ ପ୍ରତ୍ୟେକ ଘରକୁ ଘର ବୁଲି ଧନ୍ୟବାଦ ଜଣାଇଛନ୍ତି। ଲୋକଙ୍କ ସୁଖ ଦୁଃଖରେ ରହିବି ଓ ସେମାନଙ୍କର ସମସ୍ୟା ପରିଷଦରେ ଉପସ୍ଥାପନ କରିବି ବୋଲି ପ୍ରଫୁଲ୍ଲ ପ୍ରକାଶ କରିଛନ୍ତି। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।